ସେ ଧର୍ମ ପରିବର୍ତ୍ତନ କରିଥିଲେ ସତ, କିନ୍ତୁ ଲଢ଼ୁଥିଲେ ଉତ୍କଳ ପାଇଁ, ଉତ୍କଳର ଇଷ୍ଟଙ୍କ ପାଇଁ। ବ୍ରିଟିଶଙ୍କ ରାଜ ଲଢ଼ୁଥିଲେ ବ୍ରିଟିଶଙ୍କ ବିରୋଧରେ, ଉତ୍କଳର ରାଜାଙ୍କ ପାଇଁ, ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର। କାରଣ ତାଙ୍କ ମତରେ ଧର୍ମ ପରିବର୍ତ୍ତନ କଲେ ରାଷ୍ଟ୍ରୀୟତା ବଦଳେନି। ତାଙ୍କର ପ୍ରଚେଷ୍ଟାରେ 1936 ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ପ୍ରତିଷ୍ଠା ହେଲା ଓଡ଼ିଶାର। କିନ୍ତୁ ଆଜି ତାଙ୍କ ଜନ୍ମ ଗାଁ କେମିତି ଅଛି, ସତ୍ୟଭାମାପୁର ଯିବା, ଇତିହାସର କିଛି ଏମିତି ଫର୍ଦ୍ଦ ଓଲଟାଇବା ଯାହା ସମ୍ପର୍କରେ ହୁଏତ ଆହୁରି କିଛି ଜାଣିବାକୁ ବାକି ଅଛି। ମହାତ୍ମା ଗାନ୍ଧୀ ହରିଜନମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ପୂର୍ବରୁ ଆମ ମଧୁବାବୁ ଚେଷ୍ଟା କରିଥିଲେ କେମିତି ଏଠି ଶିଳ୍ପ ହେବ ଏବଂ ଶିଳ୍ପରେ ଯେଉଁମାନେ କର୍ମଚାରୀ ହେବେ ସେମାନେ ସେ ଜୋତା ଶିଉଥିଲେ ମଧ୍ୟ ତାଙ୍କୁ କେମିତି ସମ୍ମାନ ଦିଆଯିବ ସେ କଥା ପାଇଁ ସେ ଚେଷ୍ଟା କରୁଥିଲେ, ଏବଂ ତାଙ୍କୁ ଉପଯୁକ୍ତ ସେ ବେତନ ମଧ୍ୟ ଦେଉଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ସେ କଥା ଓଡ଼ିଶାରେ ସେ ପ୍ରଚଳନ କରିଛନ୍ତି, ଏବଂ ହରିଜନମାନଙ୍କୁ କେମିତି ଉପଯୁକ୍ତ ସମ୍ମାନ ଦିଆଯିବ ସେ କଥା ମଧୁବାବୁ ସବୁବେଳେ ଚେଷ୍ଟିତ ଅଛନ୍ତି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଆପଣ ଏ କଥା ପିଲାବେଳେ ପଢ଼ିଥିବେ, ଅନୁପ୍ରାଣିତ ବି ହୋଇଥିବେ। ବର୍ତ୍ତମାନ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ସମୟ ସହିତ ଏହା ବଦଳିଛି, କିନ୍ତୁ ଏ ହେଉଛି ସେହି ରାସ୍ତା ଯାହାକୁ ମଧୁବାବୁ ପିଲାଦିନେ ତିଆରି କରିଥିଲେ। ଅତୀତରେ ଏଇଠି ଲେଖା ହୋଇଥିଲା ଭବିଷ୍ୟତର ବଡ଼ ଅଧ୍ୟାୟ। ଛୋଟଟି ବେଳୁ ସେ କେବଳ ନିଜ କଥା ଭାବୁନଥିଲେ, ସମସ୍ତଙ୍କ ଉନ୍ନତି ଥିଲା ତାଙ୍କର ପ୍ରାଥମିକତା। ସମସ୍ୟା ଥିଲେ ପଛଘଞ୍ଚା ନୁହେଁ, ତାର ସମାଧାନ ବାହାର କରୁଥିଲେ ମଧୁବାବୁ। ତାଙ୍କର ଦିନେ ନିଆଁ ନଥିଲା, ମଧୁବାବୁଙ୍କର ଦିନେ ନିଆଁ ନଥିଲା। ତାଙ୍କ ମା କହିଲେ, ଆରେ ପୁଅ, ଗଲୁ ବଢ଼ି ସାହାରୁ ଟିକେ ନିଆଁ ନେଇ ଆସିବୁ। ମଧୁବାବୁ କ'ଣ କରିଥିଲେ, ସାଙ୍ଗେ ସାଙ୍ଗେ ଛୋଟ ହେଇଥିଲେ ତ ସାଙ୍ଗେ ସାଙ୍ଗେ ଦୌଡ଼ ଦୌଡ଼ିକିରି ଯାଇଥିଲେ ପଡ଼ିଶା ଘରକୁ ନିଆଁ ପାଇଁ। ତେଣୁ ପଡ଼ିଶା ଘର ଲୋକ କହିଲେ, ଆରେ ତୁ ତ ଏତେ ଛୋଟ ପିଲାଟା, କେମିତି ନିଆଁ ନେବୁ, ତା ହାତ ପୋଡ଼ିଯିବ, ଆଉ ଯା ତୋ ମାଆକୁ କହିବୁ, ଆଉ ଆସିକି ସିଏ ନିଆଁ ନେଇଯିବେ। ତା'ପରେ ମଧୁବାବୁ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଦାଣ୍ଡକୁ ଦୌଡ଼ି ଆସିକିରି ଆଞ୍ଜୁଳାଏ ବାଲି ନେଇକିରି କହିଲେ, ମୋତେ ଏଇ ବାଲି ଉପରେ ନିଆଁ ଦିଅନ୍ତୁ, ଆଉ ମୁଁ ନେଇଯିବି, ମୋ ମାଆକୁ ମୁଁ ଦେବି। ତା'ପରେ ପଡ଼ିଶା ଲୋକ ନିଆଁ ଦେଇଥିଲେ, କିନ୍ତୁ ମଧୁବାବୁଙ୍କ ପଛେ ପଛେ ଆସିକିରି ତାଙ୍କ ମାଆକୁ କହିଥିଲେ, ଆରେ ତୋ ପୁଅ ବହୁତ ଚାଲାକି ଅଛି, ଆଉ ବଡ଼ ହେଲେ ଇଏ ଭଲ ମଣିଷ ହେଇପାରିବ। ମଧୁବାବୁ ପ୍ରଥମେ ଚାହାଳିରେ ପାଠ ପଢ଼ିଥିଲେ, ଏଇ ମହାସିଂହପୁର ଏଇ ପାଖ ସତ୍ୟଭାମାପୁର ଗାଁର ପାଖ ଗାଁ ମହାସିଂହପୁର ଗାଁ ଚାଟଶାଳୀରେ ପାଠ ପଢ଼ିଥିଲେ। ତା'ପରେ ସିଏ ଯେତେବେଳେ ପାଠ ପଢ଼ିବାକୁ ଯାଇଛନ୍ତି, ଏଇ ବିଲ ରାସ୍ତା ଗୋଟେ ଥିଲା, କାଦୁଅ ରାସ୍ତା, ତେଣୁ ଏଇ ରାସ୍ତାରେ ଯିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା କାଦୁଅରେ। ସିଏ ସେଇ କାଦୁଅରେ କାଦୁଅ ସଡ଼ପଡ଼ ହେଇକି ବି ସୁଦ୍ଧା ସିଏ ଘରକୁ ନ ଫେରି ଚାହାଳିକୁ ପାଠ ପଢ଼ି ଯାଇଥିଲେ। ସେଇଥିପାଇଁ ସିଏ ତୁମ ପରି ଛୋଟ ପିଲାଟିଏ ସେଇ ଗୀତଟିକୁ ସିଏ ନିଜେ ମଧ୍ୟ ଲେଖିଥିଲେ। ଏବେ ସେ ରାସ୍ତା ଅଛି, ଏଇ ରାସ୍ତାଟା ବର୍ତ୍ତମାନ ଉନ୍ନତ ହେଇଛି, ଆଉ ସେଇ ଚାହାଳି ବର୍ତ୍ତମାନ ସେଠି ହାଇସ୍କୁଲ କରାଯାଇଛି। ମଧୁବାବୁଙ୍କ ପୈତୃକ ବାସଭବନ ଯିବା ଆଗରୁ ଆପଣଙ୍କ ନଜର ଏଇଠି ନିହାତି ଅଟକିବ। ଏ ବିଲ୍ଡିଂର ଜରାଜୀର୍ଣ୍ଣ ଅବସ୍ଥା, ଅନେକ କିଛି ଇତିହାସ ତା ଭିତରେ ଲୁଚାଇ ରଖିଛି। ଏଇଠି ହେଉଥିଲା ମଧୁବାବୁଙ୍କ ପାଇଁ ରୋଷେଇ, ଯେତେବେଳେ ସେ ବିଲାତରୁ ଫେରିଲେ ଏଇଟା ଥିଲା ତାଙ୍କ ପାଇଁ ରୋଷେଇ ଘର, ଏବଂ ଏଠି ଜଣେ ମୁସଲମାନ ରୋଷେୟା ରୋଷେଇ କରୁଥିଲେ, ନାଁ ହେଉଛି ବାବରଚିଖାନା। ତେବେ ଏଠି ମଧୁବାବୁଙ୍କ ପାଇଁକି କାହିଁକି ରୋଷେଇ ହେଉଥିଲା, ୟା ନାଁ କାହିଁକି ବାବରଚିଖାନା ହେଲା, ଏବଂ ତାଙ୍କ ପାଇଁ ଯିଏ ରୋଷେଇ କରୁଥିଲେ ଜଣେ ମୁସଲିମ ରୋଷେୟା ରହିଥିଲେ, ତେବେ ଏହା ପଛରେ ପୁରା କାହାଣୀ କ'ଣ ରହିଥିଲା ଆସନ୍ତୁ ଜାଣିବା। ମଧୁବାବୁ ବିଲାତରୁ ଫେରିବା ପରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ।
ସେ ସମୟର ସାମାଜିକ ଚଳନୀ ଅନୁସାରେ ତାଙ୍କର ପିତା ତାଙ୍କ ସହିତ ସମ୍ପର୍କକୁ ତୁଟାଇ ଦେଇଥିଲେ। ଏଣୁ ସେ ଗାଁ ବାହାରେ କୋଠି ନିର୍ମାଣ କରି ରହିବାକୁ ଲାଗିଲେ। ଖାନା ହେଉଛି ଯେତେବେଳେ ମୁସଲମାନ ରୋଷେଇଆ ତାଙ୍କୁ ରୋଷେଇ କରିକି ଦେଉଥିଲା, ତେଣୁ ତାଙ୍କୁ ମୁସଲମାନ ହେତୁ ତାଙ୍କୁ ସେ ଯେଉଁ ରୋଷେଇ ଘରକୁ ବାବରଚି ଖାନା କୁହାଯାଏ। ଏ ହେଉଛି ମଧୁକୋଠି, ଏହାକୁ ମଧୁବାବୁ ନିଜେ ତିଆରି କରିଥିଲେ। ତିଆରି କରିଥିଲେ ଏହା ପଛରେ ମଧ୍ୟ କାହାଣୀ ରହିଛି। କାରଣ ଯେତେବେଳେ ମା ସବୁଦିନ ସକାଳେ ଏବଂ ସଞ୍ଜରେ ତାଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ତାଙ୍କୁ ଖାଇବା ଦେବା ପାଇଁ ଆସୁଥିଲେ, ଏବଂ ଯାହା ସେ କାଳର ଚଳନୀ ରହିଥିଲା ସେଥିପାଇଁ ତାଙ୍କୁ ଗାଧେଇବା ପାଇଁ ପଡ଼ିଥିଲା ପୋଖରୀରେ, ଏବଂ ସଞ୍ଜ ଏବଂ ସକାଳେ ଦୁଇଥର ସେ ଏଇଭଳି ଭାବରେ କରୁଥିଲେ। ତାପରେ କାହାଣୀ ଯାହା ରହିଛି ଆମେ ଦେଖୁଥିଲେ ବାବରଚି ଖାନା କଥା। ଯେତେବେଳେ ତାଙ୍କ ମାଆଙ୍କ ଦେହ ଅସୁସ୍ଥ ରହିବାକୁ ଲାଗିଲା, ସେତେବେଳେ ଯାହା କୁହାଯାଏ ଜଣେ ମୁସଲିମ ଯିଏ ରହିଥିଲେ ସେ ଆସୁଥିଲେ ଖାଦ୍ୟ ରାନ୍ଧିବା ପାଇଁ, ସେଥିପାଇଁ ବାବରଚି ଖାନା ତିଆରି କରିଗଲା। ଏ ହେଉଛି ରସକୁଣ୍ଡ, ଯେତେବେଳେ ମଧୁବାବୁଙ୍କ ମା ମଧୁକୋଠିକୁ ଯାଉଥିଲେ ମଧୁବାବୁଙ୍କୁ ଦେଖା କରିବା ପାଇଁ, ତାପରେ ଯେହେତୁ ସେ ପୈତୃକ ଘରେ ରହୁଥିଲେ ସେଠୁ ଆସିବା ପରେ ସେତେବେଳର ରୀତିନୀତି ଅନୁସାରେ ସେଠାରେ ସ୍ନାନ କରୁଥିଲେ ଏବଂ ତାପରେ ଯାଇ ଘରେ ପ୍ରବେଶ କରୁଥିଲେ। ମଧୁବାବୁ ବିଲାତରୁ ଫେରିବା ପରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ମଧୁବାବୁଙ୍କ ମା ପାର୍ବତୀ ଦେବୀ ତାଙ୍କ ପାଖକୁ ସକାଳେ ଓ ସଞ୍ଜରେ ଦେଖା କରିବା ପାଇଁ ଆସୁଥିଲେ। ଗାଁ ମୁଣ୍ଡରେ ଥିବା ରସକୁଣ୍ଡ ପୋଖରୀରେ ଗାଧେଇବା ପରେ ହିଁ ସେ ଘରକୁ ପ୍ରବେଶ କରୁଥିଲେ। ଏମିତି ବାରମ୍ବାର ହେବାରୁ ତାଙ୍କର ଦେହ ଅସୁସ୍ଥ ମଧ୍ୟ ହେଲା, ଯେଉଁଥିପାଇଁ ବାବରଚି ଖାନା ତିଆରି କରାଗଲା। ଖାଇବା ପାଇଁକା ଗଲେ ତାଙ୍କ ମା ଯେତେବେଳେ ତାଙ୍କୁ ଖାଇବାକୁ ଦେଉଥିଲେ ସିଏ ଗାଧୋଉଥିଲେ। ସେପଟରେ ଗୋଟେ ରସଗୁଣ୍ଡ ପୋଖରୀ ଅଛି, ସେଇଥିରେ ସିଏ ସବୁବେଳେ ଗାଧୋଉଥିଲେ, ତେଣୁ ତାଙ୍କୁ ସିଏ ଅସୁସ୍ଥ ହୋଇଯାଇଥିଲେ। ଯେହେତୁ ଥଣ୍ଡା ସବୁବେଳେ ଗାଧୋଇଲାଠୁ ଥଣ୍ଡା ହେଉଥିଲା, ତେଣୁ ସିଏ ନିଜେ ଏଇଠି ବାଲି ପୋଖରୀ ଉପରେ ସିଏ ଏକ ଘର ତିଆରି କରି ସେଠି ରହୁଥିଲେ, ଏବଂ ଜଣେ ମୁସଲମାନ ଭାଇ ତାଙ୍କୁ ରୋଷେଇ କରିକି ଦେଉଥିଲେ, ତେଣୁ ଏଇଟା ମଧୁକୋଠି ନାମରେ ପରିଚିତ। ତାପରେ ଯେତେବେଳେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଡ୍ୟାମେଜ୍ ହୋଇଯାଇଥିଲା, ସିଏ ସେତେବେଳେ ଏଇ ଘରକୁ ବନ୍ଧା ପକାଇ ଦେଇଥିଲେ। ତାପରେ ବନ୍ଧା ପକାଇଥିଲେ ଜଣେ କୃଷ୍ଣଚନ୍ଦ୍ର ଜମିଦାରଙ୍କ ପାଖରେ। ତାପରେ ଜମିଦାରୀ ଯେତେବେଳେ ଉଠିଗଲା, ଇଏ ସରକାରଙ୍କ ଇଏକୁ ପଳାଇଲା, ଅଧୀନକୁ ପଳାଇଲା। ଯେତେବେଳେ ସରକାରଙ୍କ ଅଧୀନକୁ ପଳାଇଲା, ତାପରେ 1970 ମସିହାରେ ରମାଦେବୀ ଏକୁ ଲିଜ୍ରେ ଆଣିକି ଲିଜ୍ରେ 70-90 ବର୍ଷ ପାଇଁକି ଆଣିଥିଲେ। 1970 ମସିହାରୁ 90 ବର୍ଷ ପାଇଁକି ଆଣିଥିଲେ। ଏହି ବାଟ ଦେଇ ପ୍ରତିଦିନ ସକାଳ ଏବଂ ସଞ୍ଜରେ ଏହି ବାଟ ଦେଇ ମଧୁବାବୁଙ୍କ ମା ଆସୁଥିଲେ ତାଙ୍କୁ ଭେଟିବା ପାଇଁ। ସେ ଯେତେବେଳେ ତାଙ୍କ ମା ଭେଟ କରିବାକୁ ଆସୁଥିଲେ ସେଇପଟରେ ଆସି ଆସୁଥିଲେ ତାଙ୍କ ମା, ତାପରେ ତାଙ୍କୁ ଭେଟ କରିକି ଯାଇକି ସେପଟ ରସକୁଣ୍ଡ ପୋଖରୀରେ ଗାଧୋଉଥିଲେ। ଜନଭାଗିଦାରିତାରେ ବିକାଶ, ସମାଜର ପଛୁଆ ବର୍ଗକୁ କିଭଳି ସମ୍ମାନ ମିଳିବ, କିଭଳି ସେମାନେ ଆଗକୁ ଯିବେ, ସେ କଥା ସେ ଭାବୁଥିଲେ। ସୁନା ରୂପା ଏବଂ ଅନ୍ୟ କଞ୍ଚାମାଲ କିଣିବା ଲାଗି ସେ କାରିଗରମାନଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ। ବିକ୍ରି ହେଉ କି ନ ହେଉ, ସେମାନଙ୍କ କାମ ପାଇଁ ଦୈନିକ ବେତନ ଦେଉଥିଲେ। ଲଣ୍ଡନରେ ପ୍ରଦର୍ଶନୀର ଆୟୋଜନ ବି କରିଥିଲେ, ଯାହା କେବଳ ଉତ୍କଳର କାରିଗରୀ ନୁହେଁ, ବିଦେଶରେ ଉତ୍କଳର ନାଁକୁ ଅଧିକ ଉଜ୍ଜଳ କରିଥିଲା। ଏ ପୋଖରୀ ତାର ମୁଖ ସାକ୍ଷୀ, ଆଉ ପଛଆଡ଼େ ମଧ୍ୟ ଆଉ ଗୋଟେ ପୋଖରୀ ଅଛି, ସିଏ ବି ତାର ମୁଖ ସାକ୍ଷୀ। ପ୍ରବାଦ ଥାଇକି ମଧୁବାବୁଙ୍କ ମା ଜେଜେମା ସତୀ ହୋଇଥିଲେ ଏଇ ଅଞ୍ଚଳରେ, ଏଇ ପଛଆଡ଼େ ତାଙ୍କର ସତୀ ଜାଗା ଏପର୍ଯ୍ୟନ୍ତ ଅଛି, ଯେଉଁଟା ଆମକୁ ଆମ ଜାତିର ପବିତ୍ରତାକୁ ପ୍ରତିଫଳିତ କରୁଛି। ଆଉ ମଧୁବାବୁଙ୍କ ବିଷୟରେ ଯଦି ଆମେ କହିବା, ତାଙ୍କର ଜାତିପ୍ରାଣ ଓଡ଼ିଆଙ୍କ ପାଇଁ କାନ୍ଦି ଉଠୁଥିଲା, ତା'ର ଜ୍ୱଳନ୍ତ ନିଦର୍ଶନ ଉତ୍କଳ ଟ୍ୟାନେରୀ, ତାରକସି କାମ କଟକର, ଏସବୁ ଆଜି ବି ତା ସ୍ମୃତି ବହନ କରି ଆସିଛି। ଉତ୍କଳ ଟ୍ୟାନେରୀ ପାଇଁ ସେ କୌଣସି ଜୋତା ଯଦି ଖରାପ ପଡ଼ୁଥିଲା, ସେ ଜୋତାର ପୁରା ବିଡ଼ାକୁ ପୋଡ଼ି ଦେଉଥିଲେ, ଯାହାଫଳରେ ଅନେକ କ୍ଷତି ହୋଇଛି, କିନ୍ତୁ ତାଙ୍କ ଲକ୍ଷ୍ୟରୁ ସେ କେବେ ବିଚ୍ୟୁତ ହୋଇନାହାନ୍ତି। ଭୁଲି ହେବନି ଉତ୍କଳ ଟ୍ୟାନେରୀ କଥା। ଉତ୍କଳ ଟ୍ୟାନେରୀ ଥିଲା
कोऑपरेटिव सोसाइटी माने जन भागीदारीतार विकास ओडिशार मोची मानंकु रोजगार देबा तथा चमड़ा शिल्पर विकास पई उत्कल टैनेरी एवं कटक रो सुना रूपार तारकसी काम पई से उत्कल आर्ट वर्कर्स प्रतिष्ठा करथिले। खराब हो जाउथबा जोत्ता गुडीकु बजार कु न छाड़ी ताकु पोड़ी पखाउथिले फळरे उत्कल टैनेरी बहुत क्षति सहितला। उत्कल टैनेरी ताकु आमे समस्ते आज पर्यंत झुरी होउचु एवं से एई आम कटक रो सुना रूपा तारकसी काम नहीं इंग्लैंड राज्यसभा प्रदर्शन करते समस्ते से जानले जे ओडिशा गोटे स्वतंत्र प्रदेश हवा दरकार से लोक मैंने से उपलब्धि कले मधुबाबू को यही प्रचेषारे आमे समस्ते उद्बुद्ध हो आम ओडिशार समस्त लोक मयूरभंजर राजा रामचंद्र सिंहदेव एवं पावलार कृष्णपति गजदेव ये राजा कृष्णपति गजदेव समस्ते एकत्रित हो समस्ते लगी केमती ओडिशा एक स्वतंत्र प्रदेश हो तार नेतृत्व नहीं आमर उत्कल गौरव मधुसूदन दास। तत्कालीन ओडिशार हस्तशिल्पी मानंकु संगठित करने सहित सेमानंक द्वारा प्रस्तुत सामग्री बजार सृष्टि करी हस्तशिल्पी मानंक आर्थिक विकास करिबा थिला मधुबाबूंक मूल लक्ष्य। स्वदेशी ज्ञानकौशल प्रयोग करी आधुनिक जोता किभली प्रस्तुत करा जाय पारिबो उत्कल टैनेरी माध्यमरे मधुबाबू एहाकु प्रमाणित करी पारिथिले। एहा छड़ा तत्कालीन समाजरु जाति प्रथा बिलोप पई उत्कल टैनेरी बलिष्ठ माध्यम कहिले अत्युक्ति हेबनी। विशेषकर एकाधिक मेहंतर एवं मोची संप्रदायर लोकमानंकु नियुक्ति दे उत्कल टैनेरी भारतर दलित श्रेणीर सम्मान एवं विकास क्षेत्र में एक उदाहरण पलटिता। इपरिक वयोवृद्ध बयस दानर भी सीमा अतुलनीय था पाने आसी खेल होता प्रतिजोगिता से कपरदक शून्य दान में अनेक जिनस चली जा पाने मो पाखे कि नहीं रे ये बाड़ीटा अच्छी से बाड़ी अगरे सुनार बीट लग जा यहीटा अच्छे यहीटा नहीं जाओ जदि कौन काम आसो जन्म सार्थक हे तो ओडियां प्राण प्रति समय कांदी उठूला मुठे लिया अति प्रिय खाद्य जोटा आज समय जो नेता मैंने अच्छा बोधे गोटे बड़ दृष्टांत मधु बाबू आम को एकत्रित कर एक उत्कल सम्मिलन करकल सम्मिलन डाकी एही सम्मिलनी जाति प्राण सिंधु कोटि प्राण बिंदु धरे तोर प्राण बिंदु मिसाई दे भाई डेई पड़ी सिंधु ने उठरे उठरे उत्कल संतान उठिगु तो केते दिने तो पूर्व साहस तो पूर्व गौरव पड़ू ना कि तो मने। मधुबाबू जगन्नाथ जेनामणिकर माता तमही सूर्यमणि पाट महादेवी पक्षरु प्रतिवादी भाव ब्रिटिश सरकार धर्म रे अजथा हस्तक्षेप करुछंती बोली मुकदमा लड़ी जयलाभ करथिले। से ख्रीष्ट धर्म रे दीक्षित होइतले मध्य एही मुकदमाटी बिना पारिश्रमिक रे लड़ीथिले। एहा ही थिला मधुबाबूंकर माटी प्रति ममतार एक बलिष्ठ उदाहरण। जगन्नाथंकर जमी जगन्नाथ लॉर्ड डेल हाउसिंग द्वारा प्रणीत राज्यसत्व लोप नीति को हटाइबा पई से सदा सर्वदा चेष्टित थिले। तार जोन तो निर्देशन होची पुरी राजा बीरकिशोर देव को से निज पदर अभिषिक्त करते लड़ी से केस ब्रिटिश मान विरुद्ध विजय लाभ करते छड़ा ये अंचल गोटे बुढ़ीर जमी चली जाऊला से अंचल से बुढ़ी को कही गोटे गातरे खाल करते जमी में से खाल कहा किए कर मो घोड़ा टापू भांगिगला कही उत्तर अन्य ग्रामवासी तथा जो व्यक्ति जबरदखल कर जमी से माने समस्ते लिखिदेले जे ए जमी से बुढ़ीर एवं बुढ़ी को तार प्राप्य देते पूर्व प्रकाश था कि पूर्व से बुढ़ी तक निकट में यह बाबद गुहारी मधुबाबूं एंतुड़ी स्थल जो से जन्मग्रहण करते नुआ रूप पाई कि अतीतर अनेक किसी स्मृति बहन कर Thank you.
ଓଡ଼ିଆ ଜାତିର ଭୀଷ୍ମ ପିତାମହ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ସିଏ ଆମ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଆଜୀବନ ଚେଷ୍ଟା କରି ଶେଷରେ ସିଏ ସଫଳ ହୋଇଥିଲେ ଏବଂ ତାଙ୍କର ଏଇ ଜନ୍ମ ମାଟିର ପରିବେଶର ଭିତରେ ଜନ୍ମ ହୋଇଥିଲେ ବୋଲିକରି ଆମେ ସମସ୍ତେ ଗର୍ବ କରୁଛୁ। ଆମେ ଏନ୍ତୁଡ଼ି ଶାଳରେ ଅଛୁ ମଧୁବାବୁଙ୍କର, ଅନେକ ଗୁଡ଼ିଏ ସ୍ମୃତି ଏ ମାଟି ଭିତରେ ଅଛି, ଅନେକ ଗୁଡ଼ିଏ ସ୍ମୃତି ଏ କାନ୍ଥରେ ବର୍ତ୍ତମାନ ଲିପିବଦ୍ଧ ହୋଇ ରହିଛି। ସତ୍ୟଭାମପୁରରେ 28 ଏପ୍ରିଲ 1848 ତାଙ୍କର ଜନ୍ମ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀଙ୍କର ପୁଅ ମଧୁସୂଦନ ଦାସ। ତାଙ୍କର ପ୍ରଥମ ନାଁ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାଇଙ୍କ ପରିଷଦର ପ୍ରଥମ ସଦସ୍ୟ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଏ ଅଞ୍ଚଳ ଜମିଦାର ଥିଲେ ଚୌଧୁରୀ ରଘୁନାଥ ଦାସ। ଏ ଘର, ଏ ସ୍ମୃତିପୀଠ ସେ ସମୟର, ଯେତେବେଳେ ସେ କଲିକତା ଗଲେ ଉଚ୍ଚଶିକ୍ଷା ନିମିତ୍ତ ଏଠି ଭର୍ଣ୍ଣାକୁଲାର ପାସ୍ କରିବା ପରେ ଏବଂ ରେଭେନ୍ସା କଲେଜିଏଟ୍ ହାଇସ୍କୁଲ ପାଠ ପଢ଼ା ଶେଷ ପରେ, ସେତେବେଳେ ଅର୍ଥ ଅଭାବ ଯୋଗୁଁ ତାଙ୍କ ପାଠପଢ଼ାରେ କିଛି ବ୍ୟାଘାତ ଘଟିଥିଲା। ତେଣୁ ସେ ସମୟରେ କାଲକାଟାରେ ଖ୍ରୀଷ୍ଟିଆନମାନଙ୍କ ସହିତ ମିଶି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ, ପାଠପଢ଼ାକୁ ସୁଚାରୁ ସୁଗମ କରିବା ପାଇଁ। କିଛି ଦିନ ମଧ୍ୟ ସେଠି ସେ ଓକିଲାତି କରିଥିଲେ ଆଉ ତା ପରବର୍ତ୍ତୀ ସମୟରେ ଓଡ଼ିଶା ଆସି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମନ ଭିତରେ ସେ ନିଜେ ନିଜର ନିଷ୍ପତ୍ତି ନେଇଥିଲେ। ହେଉଛି ମଧୁବାବୁଙ୍କ ପୈତୃକ ଘର, ଯେଉଁଠି ଦିନେ ବିଶ୍ରାମ ନେଇଥିଲେ ମହାତ୍ମା ଗାନ୍ଧୀ। ଦିନେ ମହାତ୍ମା ଗାନ୍ଧୀ ମଧ୍ୟ ଏଠିକି ଆସିଥିଲେ ଏବଂ ବିନୋବା ଭାବେ ମଧ୍ୟ ଏଠି ଆସି ପଦଚାରଣ କରି ଯାଇଛନ୍ତି। ତେଣୁ ଆମେ ସମସ୍ତେ ଭାବୁଛୁ ଇଏ ଗୋଟିଏ ଏକ ପବିତ୍ର ତୀର୍ଥସ୍ଥାନ, ତେଣୁ ଆକୁ ଯେମିତି ମର୍ଯ୍ୟାଦା ଦେବା କଥା ଆକୁ ଜାତୀୟ ମର୍ଯ୍ୟାଦା ଦେବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ଦାବି କରୁଅଛୁ। ଉତ୍କଳବାସୀଙ୍କ ମନରୁ ଭୂମିକମ୍ପର ଭୟ ଯାଇନଥାଏ। ଏତିକି ବେଳେ ଦୈନିକ ଖବରକାଗଜ ସମାଜର ଖବର ସମସ୍ତଙ୍କୁ ଚିନ୍ତିତ କଲା। ଉତ୍କଳର ପରପୁତ୍ର ମଧୁସୂଦନ ଦାସ ରୋଗାକ୍ରାନ୍ତ, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। 1934 ଫେବୃଆରୀ 4 ତାରିଖ ରାତି 1:20 ସେ ଆମକୁ ଛାଡ଼ି ଚାଲିଗଲେ। କଳା ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସହ ଲଢ଼ିବି, କିନ୍ତୁ ଆଜି ସେ ନିଜେ ଲଢ଼ୁଛନ୍ତି। ତାଙ୍କ ସହ ଜଡ଼ିତ ଅନେକ କିଛି ସ୍ମୃତି ଆଜି କାଳଗର୍ଭରେ। ଆପଣ ନିଜେ ନିଜକୁ ପଚାରନ୍ତୁ ତ, ଆମେ ଯାହାଙ୍କୁ ନେଇ ଏତେ ଗର୍ବ କରୁଛେ, ତାଙ୍କ ସହିତ ଜଡ଼ିତ ସ୍ମୃତିକୁ ଆମେ କେତେ ସାଇତି ରଖିଛେ।